ଝଡ଼ ଜଞ୍ଜାଳ ସୃଷ୍ଟି କରିବା ତାହେଲେ ଏଇଭଳି ଭାବରେ ହେନେ ଆମେ ନିଜକୁ ନିଜେ ଆମ ପଞ୍ଚାୟତ କି ଆମ ଗାଁକୁ ଆମେ କିଭଳି ଭାବରେ ଉନ୍ନତି କରିବା। ଆମେ ଯଦି ସମସ୍ତଙ୍କ ଦୁଃଖ ସୁଖରେ ସାଥି ନ ହେବା କିମ୍ବା ସମସ୍ତଙ୍କ କଥାରେ ଆମେ ଯଦି ଝଡ଼ ସୃଷ୍ଟି କରିବା ତାହେଲେ ବି ଆମ ପଞ୍ଚାୟତ ଆମ ଗାଁକୁ କେବେ ଆମେ ଉନ୍ନତି କରିପାରିବୁ ନାହିଁ। ମାରପିଟ ହେବ କାହିଁକି, ମାରପିଟ ହେବା ପାଇଁ ଯାଉଥିଲେ କାହିଁକି, ତେଣୁ ଶାନ୍ତି ଶୃଙ୍ଖଳାରେ ରହିବା ପାଇଁ ରହିତେ ହେବ। ଶୁଣନ୍ତୁ, ମୁଁ କାହା ନାଁରେ ଦେଇଛି ମୁଁ ଆପଣମାନଙ୍କୁ ଜଣେଇବି, ଆପଣଙ୍କୁ ସମୟ ଆସିଲେ ଆପଣ ସବୁ ଜାଣିବେ। ଆମେ ସେଇ ବିଷୟରେ ଆକ୍ଚୁଆଲି ଆସିଥିଲୁ, କିନ୍ତୁ ଡିଟେଲ୍ସ ତ ଆମେ କହିପାରିବୁନି। ଆମେ ପ୍ରେସମିଟ୍ କରିକି ଆଗାମୀ ଦିନରେ ଆମେ ଆପଣମାନଙ୍କୁ ଡାକିବୁ। ନାଇଁ, ଆମେ ଚିନ୍ତା କରିକି ଆସିଲୁ ନା, ଆମେ ବି ଗୋଟେ ଶୃଙ୍ଖଳିତ ଦଳରେ ଅଛୁ, ତେଣୁକରି ହଠାତ୍ କିଛି ଡିସିଜନ୍ ନେବାଟା ଆମ ପକ୍ଷରେ ବି ଠିକ୍ ନୁହଁ। ହଁ, ନିଜ ଦଳ, ସେଥିପାଇଁ ନିଜ ଦଳ ବୋଲି ହିଁ ଆମେ ଶୃଙ୍ଖଳିତ ଦଳରେ ଏକ ଗୋଟେଇ ଦଳ, ତେଣୁକରି ଆମେ ବି ଶୃଙ୍ଖଳିତ କର୍ମୀ। ହଠାତ୍ କିଛି ଡିସିଜନ୍ ନେବାଟା ଠିକ୍ ନୁହେଁ। ଆମେ ଆଗାମୀ ଦିନରେ ଆପଣମାନଙ୍କୁ ଡାକିବୁ, ପ୍ରେସମିଟ୍ କରିବୁ, ଆପଣଙ୍କୁ ଡାକିକି ଆମେ ଜଣେଇବୁ। ଭାଉଜ ପାଖରେ ଅଛି, ଭାଉଜ ପାଖରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।